ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଆଜି ରାମ ଚିକିକୁ ଘରକୁ ଫେରାଇ ଆଣିବା ପାଇଁ ତାଙ୍କ ପାଖକୁ ଯିବେ। ହଁ ଦର୍ଶକ ବନ୍ଧୁ, ସୁଗନ୍ଧା କହିବେ, ମା, ଚିକି ଘରକୁ ଆସୁଛି। ଏହା ଶୁଣି ମାଧବୀ ଜେଜେ ମାଆକୁ ଦେଉଥିବା ଜୁସ୍ ଗ୍ଲାସଟା ହାତରୁ ହଠାତ୍ ତଳେ ଖସି ପଡ଼ିବ। ଏହାପରେ ଜେଜେମା ବହୁତ ରାଗିଯିବେ। ପରେ ଜେଜେବାପା କହିବେ, ତମେ ସତ କହୁଛ ବୋହୂମା? ସୁଗନ୍ଧା କହିବେ, ହଁ ବାପା, ଚିକି ଘରକୁ ଆସୁଛି। ଏହାପରେ ଜେଜେବାପା କହିବେ, ଘରର ଲକ୍ଷ୍ମୀ ଘରକୁ ଆସୁଛି ତ ବଡ଼ ଖୁସି ଖବର। ହେଲେ ତମେ କାହିଁକି କାନ୍ଦୁଛ ବୋହୂମା? ପୁଣି ଜେଜେବାପା ବଡ଼ ପାଟିରେ କହିବେ, ଆରେ ଶୁଣୁଛ, ଆରେ କାମିନୀ, ଚିକି ବୋହୂମା ଘରକୁ ଫେରି ଆସୁଛି। ତାପରେ ମାଧବୀ ଜେଜେମାକୁ କହିବେ, ମା, ଶ୍ରୀୟା ଏହି ଘରକୁ ବୋହୂ ହେଇକି ଆସିବ, ଏତେ ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ। ଆଉ ଖୁସି ହେଲାବେଳେ ଜେଜେମା ଜୋରରେ ଗୋଟେ ମାଧବୀକୁ ଥାପଡ଼ ମାରିବେ। ତାପରେ ରୁହି କହିବେ, ଏତେ ଖୁସି ହେବା କିଛି ଦରକାର ନାହିଁ। ତମର ଏଇ 2 ମିନିଟର ଏକ୍ସାଇଟମେଣ୍ଟ ଆଉ ଟିକେ ପରେ ତମ ଦୁଇ ଆଖିରୁ ଲୁହ ଝରେଇବ। କିନ୍ତୁ ଅସଲ ଝଟକା ତ ମୋ ରାମକୁ ମିଳିବ। ଆପଣଙ୍କୁ କ'ଣ ଲାଗୁଛି? ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୁହି ଥିବା ଯାଏ ରାମ ଆଉ ଚିକି ଏକାଠି ହେଇପାରିବେନି କି? କମେଣ୍ଟ କରି ଜଣାନ୍ତୁ।